କ'ଣ ଆପଣ କେବେ ରିଅଲ ବାଘକୁ ଟଚ୍ ବା କିସ୍ କରିଛନ୍ତି? ସୋ ଆମେ ଦୁଇ ଜଣ ଆଜି ବାହାରିଗଲୁ ସତସତିକା ବାଘକୁ କିସ୍ କରିକିନା ଆସିବା ପାଇଁ। ଏଇଠି ରହିଲା ତାଙ୍କର ଡିଫରେଣ୍ଟ ପ୍ରାଇସ୍ ଚାର୍ଟ, ଡିଫରେଣ୍ଟ ବାଘ ପ୍ରତି ଡିଫରେଣ୍ଟ ପ୍ରାଇସ୍। ଟାଇଗର କୋମୋ ଛୁଇଁବେ, ମାମା ଛୁଇଁବ ବେଙ୍ଗଲ ଟାଇଗର। ବାଘ ପାଖକୁ ଯିବା ପୂର୍ବରୁ ଆମକୁ ଏଇଠି ଗୋଟେ ଇନ୍ସୁରାନ୍ସ କରିବାକୁ ପଡ଼ିଲା, ତାକି କିଛି ହେଲେ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କର ବିୟର କରିବ। ଫାଇନାଲି ମୁଁ ପହଞ୍ଚିଲି ଲାଇଗର ପାଖରେ, ଯିଏକି ଟାଇଗର ଆଉ ଲାୟନର ମିକ୍ସରେ ବନିଛି। ବହୁତ ବଡ଼ ଆଉ ବହୁତ ହ୍ୟାଣ୍ଡସମ୍ ଥିଲା, ଆଉ ତାର ୱେଟ 300 କେଜି ଥିଲା। ଷ୍ଟାର୍ଟିଂରେ ଟିକେ ଆଗ୍ରେସିଭ ଥିଲା, ସୋ ସେଥିପାଇଁ ମୁଁ ଟିକେ ଡରି ଯାଇଥିଲି, ବଟ୍ ଦେନ୍ ମୁଁ କମ୍ଫର୍ଟେବୁଲ ହେଇଯାଇଥିଲି। ଆଉ ଏତେ ବଢ଼ିଆ ଲାଗିଲା କି ମୁଁ ତାକୁ ଗୋଟେ କିସ୍ ବି କରିଦେଲି। ଭାଇ ବଢ଼ିଆ ଲାଗୁଛି ୟାର, ମାନେ ଗୋଟେ ଅଲଗା ଏକ୍ସପିରିଏନ୍ସ ଆସୁଛି ବାଘକୁ ଗୋଟେ ଛୁଇଁଲା ବେଳେ। ଦେନ୍ ମାମା ପହଞ୍ଚିଗଲା ବେଙ୍ଗଲ ଟାଇଗର ପାଖରେ। ବହୁତ କ୍ୟୁଟ୍ଟେ ଥିଲା, ଇଏ ହେଉଛି ଫିମେଲ ଥିଲା। ଷ୍ଟାର୍ଟିଂରେ ମାମା ବି ଟିକେ ଡରି ଯାଇଥିଲା, ଦେନ୍ ସେ ବି କମ୍ଫର୍ଟେବୁଲ ଆଉ ତାକୁ ଗୋଟେ କିସ୍ କରିଦେଲା। କେଉଁଠି ଏହିସବୁ ଅଛି ୟା ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ କରିଛି, ଆପଣମାନେ ଏହି ଚ୍ୟାନେଲରେ ଦେଖିପାରିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ କେବେ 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 ଭୁଲିବେ।